ସମ୍ବିଧାନର ପ୍ରଥମ ନାଗରିକଙ୍କୁ ଅପମାନ। ଜଣେ ମହିଳା ଆଉ ଆଦିବାସୀ ଭାବରେ ଯିଏ ଗୌରବ ମଣ୍ଡିତ କରିଛନ୍ତି ଭାରତରେ, ତାଙ୍କୁ ଅପମାନ କରିଛନ୍ତି ଟିଏମ୍ସିର ଜଣେ ନେତା, ଯାହାକୁ ନେଇକି କେବଳ ଓଡ଼ିଶାର ନୁହଁ ସମଗ୍ର ଦେଶରେ ଗୋଟେ ଚର୍ଚ୍ଚିତ ବିଷୟ ସାରିଛି। ତେବେ ଆମେ ଅଛୁ ବାଲେଶ୍ୱରରେ, ବାଲେଶ୍ୱର ଆମ ସହିତ ବୁଦ୍ଧିଜୀବୀମାନେ ଅଛନ୍ତି, ଯେ ଏଇ କଥାକୁ ନେଇକି ତାଙ୍କର କ'ଣ ପ୍ରତିକ୍ରିୟା ପାଉଛି ତାଙ୍କ ନିକଟରୁ ହିଁ ନେବା। ଦେଖନ୍ତୁ, ଟିଏମ୍ସିର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଜଣେ କହୁଛନ୍ତି ରାଷ୍ଟ୍ରପତିଙ୍କୁ ଅପମାନଜନକ ଶବ୍ଦ ବ୍ୟବହାର କରୁଛନ୍ତି, ତେବେ ଏହା କେତେ ଜୋର ଯୁକ୍ତିଯୁକ୍ତ ବା ଏହା କେତେ ଜୋର ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଆପଣ ଯେଉଁ ମନ୍ତ୍ରୀ ପଶ୍ଚିମବଙ୍ଗଳାରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ, ଏହାକୁ ଦୃଢ଼ ଭାବରେ ଆମେ ବାଲେଶ୍ୱର ଓକିଲ ସଂଘ ତରଫରୁ ନିନ୍ଦା କରୁଛୁ। ସେ ମନ୍ତ୍ରୀ ମୁଁ ଯାହା ଦେଖୁଥିଲି ଗଣମାଧ୍ୟମରେ ଯାହା ଅଛି, ତାଙ୍କ ନାଁ କୁଆଡ଼େ ହେଉଛି ଅଖିଳଗିରି। ସେ ପଶ୍ଚିମବଙ୍ଗଳାର ଜେଲ୍ ମନ୍ତ୍ରୀ, ତାଙ୍କର ସାମାନ୍ୟତମ ଶାଳୀନତା ନାହିଁ, ଶିଷ୍ଟାଚାର ନାହିଁ, ଭଦ୍ରାମୀ ନାହିଁ, ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପରମ୍ପରା ତାଙ୍କ ପାଖରେ ନାହିଁ। ତେଣୁ ମୁଁ ଦୃଢ଼ ଭାବରେ ଦାବି କରୁଛି, ସେ ଯେଉଁଭଳି ଭାବରେ ଅସମ୍ମାନିତ କରିଛନ୍ତି ମହାମାନ୍ୟ ରାଷ୍ଟ୍ରପତିଙ୍କୁ, ଯେ ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟବିଧି ମାମଲା ହେଉ, ଏବଂ ସିଏ କୁଆଡ଼େ ଜେଲ୍ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଜେଲ୍ରେ ରଖାଯାଉ। ତେବେ ଆମ ସହିତ ଥିଲେ ସଭାପତି, ଥିଲେ ଓକିଲ ସଂଘର ବାଲେଶ୍ୱର, ଆଉ ମଧ୍ୟ ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଗୋଇଠା ମାରିକି ବିଷ୍ଣୁ କହିବା, ବର୍ତ୍ତମାନ ଆମେ ଯାହା ଶୁଣୁଛୁ କି ସେ ଭୁଲ ମାଗି ସାରିଲେଣି ବୋଲି, କିନ୍ତୁ ଜଣେ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ, ତାଙ୍କ ପାଇଁ ଏଇଭଳି ଶବ୍ଦ ବ୍ୟବହାର କରିବା କେତେ ଜୋର ଯୁକ୍ତିଯୁକ୍ତ? ଏଇଟା ତ ଆଦୌ ଯୁକ୍ତିଯୁକ୍ତ ନୁହେଁ। ଯେ ସମ୍ବିଧାନର ମୁଖ୍ୟ, ନମ୍ବର ୱାନ୍ ସିଟିଜେନ୍ ଅଫ୍ ଇଣ୍ଡିଆ କଣ୍ଟ୍ରି, ଯେ ତାଙ୍କୁ ଏଭଳି ଭାବରେ ତାଙ୍କର ଯେଉଁ ଜଣେ ଦାୟିତ୍ୱହୀନ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ, ଏଇଟା ସମଗ୍ର ସମ୍ବିଧାନକୁ ଅସମ୍ମାନ କରିଛି। ତାଙ୍କୁ ରାଷ୍ଟ୍ରପତି ହିସାବରେ ତ ସେ ଅସମ୍ମାନିତ ହୋଇଛନ୍ତି, ଏବଂ ସମ୍ବିଧାନ ପ୍ରତି ଏଇଟା ଗୋଟେ ଅସମ୍ମାନ, କୁଠାରଘାତ। ତେଣୁ ଏଭଳି ଯେଉଁ ମନ୍ତବ୍ୟ, ଅଶାଳୀନ, ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ, ତାଙ୍କୁ ଆମେ ବାଲେଶ୍ୱର ବାର୍ ଆସୋସିଏସନ୍ ତରଫରୁ, ଓକିଲ ସଂଘ ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ, ଏବଂ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଏହାକୁ ନିନ୍ଦା କରୁଛି, ଏବଂ ଏହା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର। ଜଣେ ଜେଲ୍ ମନ୍ତ୍ରୀ ଆଜ୍ଞା, ସେ ଆଚରଣ ଆଉ ଉଚ୍ଚାରଣ ଭିତରେ ଯେତେବେଳେ ଜଣେ ଲୋକ ପ୍ରତିନିଧି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ସେ କ'ଣ ଜାଣିନାହାନ୍ତି ଯେ ସମ୍ବିଧାନର ଯେ ପ୍ରଥମ ନାଗରିକଙ୍କ ପାଇଁ କେମିତିକା ବ୍ୟବହାର ରହିବା କଥା, ଆଉ ତାଙ୍କ ପାଇଁ କ'ଣ ଶବ୍ଦ ବ୍ୟବହାର କରିବା କଥା? ସିଏ ହେଉଛନ୍ତି ଭାରତର ପ୍ରଥମ ନାଗରିକ, ମହାମାନ୍ୟ ରାଷ୍ଟ୍ରପତି ତାଙ୍କୁ ବେସମ୍ମାନ କରିଛନ୍ତି। ସେ ଅଖିଳେଶଗିରି, ହି ସୁଡ୍ ବି ପନିଷ୍ଡ ଏଜ୍ ପର୍ ଲ, ଏଜ୍ ପର୍ ପ୍ରୋଭିଜନ୍ ଅଫ୍ ଦି ଆଇପିସି। ଦେଖନ୍ତୁ ସାର୍, ଜଣେ ମହିଳା, ଆଦିବାସୀ ମହିଳା ଆଜି ଦେଶର ପ୍ରଥମ ନାଗରିକ ହୋଇଛନ୍ତି, ଓଡ଼ିଶା ପାଇଁ ଗୌରବ ମଣ୍ଡିତ କରିଛନ୍ତି, କେବଳ ଓଡ଼ିଶା କଥା ନୁହେଁ ପୁରା ଭାରତରେ, କିନ୍ତୁ ଇଏ ଗର୍ବ ଅନୁଭବ ନକରିକି ତାଙ୍କୁ ଏଭଳିଆ ବେସମ୍ମାନ କରିବା, ଆପଣ ଏହାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ସର୍ବୋପରି ମାନନୀୟ ଦ୍ରୌପଦୀ ମୁର୍ମୁ, ସେ ଭାରତବର୍ଷର ପ୍ରଥମ ନାଗରିକ, ସେ ରାଷ୍ଟ୍ରପତି ମହୋଦୟା, କିନ୍ତୁ ଆମେ ଓଡ଼ିଶାବାସୀ ହିସାବରେ ଗର୍ବ ଅନୁଭବ ଏଇଥିପାଇଁ କରୁଛୁ ଯେ ସେ ଆମର ଓଡ଼ିଆ, ଏବଂ ତାଙ୍କ ହୃଦୟରେ ଜଗନ୍ନାଥ ବସିଛନ୍ତି। ଆପଣ ଦେଖିଥିବେ ଯେ ସଦ୍ୟତମ ସେ ପୁରୀ ଆସିଥିଲେ, କେମିତି ଚାଲି ଚାଲି ଯାଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ ତାଙ୍କର ପ୍ରାର୍ଥନା ଥିଲା ଯେ ବିଶ୍ୱବାସୀଙ୍କୁ ସେ ଭଲରେ ରଖନ୍ତୁ। ତେଣୁ ସେହି ପରିପ୍ରେକ୍ଷୀରେ ଜଣେ ସମ୍ବିଧାନର ସର୍ବୋଚ୍ଚ ମୁଖ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଜଣେ ଅଭଦ୍ର ବ୍ୟବହାର କରିବା, ଅଶାଳୀନ ମନ୍ତବ୍ୟ ଦେବା, ସେ ପୁଣି ଗୋଟିଏ ଦଳର ମନ୍ତ୍ରୀ, ଏବଂ ତାଙ୍କ ପାଖରୁ ଏସବୁ ଆଶା କରାଯାଏ ନାହିଁ, ଗ୍ରହଣୀୟ ନୁହେଁ। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ ଘଟଣା। ମୁଁ ଓଡ଼ିଶାବାସୀ ହିସାବରେ, ଭାରତର ନାଗରିକ ହିସାବରେ, ମୁଁ ଆମର ପ୍ରଧାନମନ୍ତ୍ରୀ ଏବଂ ସମସ୍ତଙ୍କୁ ନିବେଦନ କରିବି ଯେ ତାଙ୍କୁ ପ୍ରଥମେ ସେ ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ। ଭୁଲ ମାଗିଦେଲେ ତାର ସଲ୍ୟୁସନ୍ ନୁହେଁ, ସିଏ ଆମର ସମ୍ବିଧାନ ପ୍ରତି କୁଠାରଘାତ କରିଛନ୍ତି, ସମଗ୍ର କୋଟି କୋଟି ଓଡ଼ିଶାବାସୀଙ୍କୁ ସେ ଆକ୍ଷେପ କରିଛନ୍ତି, ଭାରତବର୍ଷର ମଥା ନୁଇଁ ଦେଇଛନ୍ତି, ସମ୍ବିଧାନକୁ ସିଏ ଭୃକ୍ଷେପ କରିନାହାନ୍ତି, ଏବଂ ଜଣେ ଲୋକ ନିର୍ବାଚିତ ପ୍ରତିନିଧି ହୋଇ ତାଙ୍କର ତିଳେମାତ୍ର ଜ୍ଞାନ ନାହିଁ ଯେ ଭାରତର ସମ୍ବିଧାନର ସର୍ବୋଚ୍ଚ ମୁଖ୍ୟ ଏବଂ ପ୍ରଥମ ନାଗରିକଙ୍କୁ କେମିତି ସମ୍ମାନ ଦେଇ କଥାବାର୍ତ୍ତା କରିବା କଥା। ଯେତେବେଳେ ବିଶ୍ୱ ଦରବାର ଭାରତବର୍ଷକୁ ସମ୍ମାନ ଦେଉଛି, ମାନନୀୟ ରାଷ୍ଟ୍ରପତି ଏବେ ଯାଇଥିଲେ ବିଭିନ୍ନ ବିଦେଶକୁ, ତାଙ୍କୁ ଯେଉଁଭଳି ଭାବରେ ସମ୍ମାନିତ କରାଯାଇଛି, ଆପଣ ଦେଖିଥିବେ ମହାରାଣୀଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିଲେ, ସେହି ପରିପ୍ରେକ୍ଷୀରେ ଏଇଭଳି ଅଭଦ୍ର ବ୍ୟକ୍ତି ଯେଉଁମାନେ ଆମ ଭାରତବର୍ଷରେ ଏବଂ ବିଶେଷ କରି ୱେଷ୍ଟବେଙ୍ଗଲରେ ମନ୍ତ୍ରୀ ହୋଇଛନ୍ତି, ଜେଲ୍ ମନ୍ତ୍ରୀ, ତାଙ୍କୁ ଜେଲ୍ରେ ରଖାଯାଉ, ଏବଂ ମୋର ନିବେଦନ, ତାଙ୍କୁ ତାଙ୍କ ପଦରୁ ବରଖାସ୍ତ କରାଯାଉ।
ଭାବେ। ତେବେ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ବ୍ରହ୍ମାନନ୍ଦ ସାହି ଅଛନ୍ତି, ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆମେ ତ ପ୍ରତିକ୍ରିୟା ନଉଲେ ମନୋଜ ହେଇଥିଲେ ଏବଂ ବୁଦ୍ଧିଜୀବୀମାନେ ଥିଲେ, ସେମାନେ କହୁଛନ୍ତି ଜେଲ୍ ମନ୍ତ୍ରୀଙ୍କୁ ଜେଲ୍ରେ ହିଁ ରଖାଯାଉ, ତାପରେ ସେ ତାଙ୍କର କ'ଣ ଭୁଲ ଜାଣିପାରିବେ। ତେବେ ଆପଣ କ'ଣ ଚାହୁଁଛନ୍ତି ଯେ ଏଇଭଳି ବାରମ୍ବାର ଆଚରଣ ଆଉ ଉଚ୍ଚାରଣ ଯେଉଁ ନେତାଙ୍କର ରହୁଛି, ତାଙ୍କୁ କ'ଣ ପନିଶ୍ କଲେ ବା କ'ଣ କାର୍ଯ୍ୟାନୁଷ୍ଠାନ କଲେ ଆଉ ଆଗାମୀ ଦିନରେ ସମ୍ବିଧାନର ନାଗରିକ ପ୍ରଥମ ନାଗରିକଙ୍କ ପ୍ରତି ଏଭଳି ଅପମାନଜନକ ଶବ୍ଦ ଆଉ ଆସିବନି? ଦେଖନ୍ତୁ, ଯେଭଳି ଆମର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ବିରୋଧରେ ଯେଉଁଭଳିଆ ସେ ଆଶାଳୀନ ବ୍ୟବହାର କଲେ, ସେ ଗୋଟେ ସାମ୍ବିଧାନିକ ପଦପଦବୀ ରହି ସେ ଯଦି ଏଇଭଳିଆ ଭୁଲ କରିବେ ଏବଂ ଭୁଲ ମାଗିଦେବେ, ଏଇଟା କ'ଣ ଯଥାର୍ଥ? ଏଇଟା ଠିକ୍ ନୁହେଁ। କିନ୍ତୁ ତାଙ୍କୁ ପନିଶ ହିସାବରେ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦରକାର, ଜେଲ୍ରେ ପୁରାଇବା ଦରକାର, ତାଙ୍କ ବିରୋଧରେ ମାନେ କ୍ରିମିନାଲ ଅଫେନ୍ସ ହଉ, ଦେଶଦ୍ରୋହ ମାନେ ଏଟା ଗୋଟେ କରାଯିବା ସାଙ୍ଗରେ ସମାନ, ତାଙ୍କୁ ଭିତରକୁ ମାନେ ଜେଲ୍ ଭିତରକୁ ପଡ଼ିବା ଦରକାର ଜେଲ୍ ମନ୍ତ୍ରୀଙ୍କୁ। ଏବେ ପ୍ରତିକ୍ରିୟା ଶୁଣୁଥିଲେ, କେବଳ ବାଲେଶ୍ୱର ନୁହଁ, ପୁରା ଦେଶରେ ଏହି ଘଟଣାକୁ ନେଇକି ଦୃଢ଼ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେତେବେଳେ ଭାରତର ପ୍ରଥମ ନାଗରିକଙ୍କୁ ବାହାର ଦେଶରେ ସମ୍ମାନିତ କରାଯାଉଛି ଏବଂ ଦେଶରେ ଗୌରବ ମଣ୍ଡିତ କରୁଛନ୍ତି, କିନ୍ତୁ ତାଙ୍କୁ ଦେଶରେ ହିଁ କିଭଳି ଭାବରେ ଅପମାନଜନକ ଶବ୍ଦ ବ୍ୟବହାର କରାଯାଉଛି, ତେବେ ତାଙ୍କୁ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବାକୁ ନେଇକି ପୁରା ଦେଶରେ ପ୍ରତିକ୍ରିୟା ଦେଖାଦେଇଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।